ଚୋର ଓ ଟୁଆଁଟୁଇଁ। ମଧୁପୁର ନାମକ ଗାଁର ଶେଷ ମୁଣ୍ଡରେ ଟୁଆଁଟୁଇଁ ନାମକ ଦି ଭାଇ ଭଉଣୀ ରହୁଥିଲେ। ସେମାନଙ୍କର ବାପା ମା ପ୍ରାୟ ସବୁ ସମୟରେ ସେମାନେ ବାହାରେ ରହୁଥାନ୍ତି। ଟୁଆଁଟୁଇଁ ସବୁଦିନ ସ୍କୁଲ ଯାଆନ୍ତି ଆଉ ସନ୍ଧ୍ୟା ହେଲେ ଆସି ଘରେ ପାଠ ପଢ଼ନ୍ତି। ଗୋଟିଏ ଦିନ ସନ୍ଧ୍ୟାରେ ଟୁଆଁଟୁଇଁ ବସି ଗୋଟେ ରୁମ୍ରେ ପାଠ ପଢ଼ୁଥାନ୍ତି। ସେହି ସମୟରେ ପାଖ ରୁମ୍ରେ କିଛି ଗୋଟେ ଜିନିଷ ପଡ଼ିବାର ଶବ୍ଦ ସେମାନେ ଶୁଣିବାକୁ ପାଇଲେ। ଭାଇ, ଏ ପାଖ ରୁମ୍ରୁ କିଛି ଗୋଟେ ଶବ୍ଦ ଶୁଭୁଛି। ଲାଗୁଛି ଘରେ ଚୋର ପଶିଛନ୍ତି। ଚୋର? ଏବେ ଆମେ କ'ଣ କରିବା? ଘରେ ତ ବାପା ମା ନାହାନ୍ତି। ଧୀରେ ଧୀରେ କହ, ଯଦି ଚୋର ଜାଣିବେ ତାହେଲେ ପ୍ରଥମେ ଆମକୁ ଚୋରି କରି ନେଇଯିବେ। ଭାଇ, ମୋତେ ବହୁତ ଡର ଲାଗୁଛି। ମୋତେ ଚୋରମାନଙ୍କ ସହ ଯିବାର ନାହିଁ। ତୁ ଚିନ୍ତା କରନି, ମୁଁ ଏବେ ବାପାଙ୍କୁ ଫୋନ୍ କରୁଛି। ଏଭଳି କହି ଟୁଆଁ ବାବାଙ୍କୁ ଫୋନ୍ କରିବାକୁ ଗଲା। ବାବାଙ୍କର ଫୋନ୍ ଲାଗୁନି। ଏବେ ଆମେ କ'ଣ କରିବା? ଲାଗୁଛି ଏବେ ଆମକୁ କିଛି କରିବାକୁ ପଡ଼ିବ। ହେଲେ କ'ଣ କରିବା? ମୁଁ କିଛି ଗୋଟେ ଉପାୟ ଚିନ୍ତା କରୁଛି। ତାପରେ ଟୁଆଁ କିଛି ଗୋଟେ ଉପାୟ ଚିନ୍ତା କଲା। ତାପରେ କହିଲା, ଏବେ ଯେମିତି ହେଲେ ବି ବାରିପଟେ ଯାଇ ଚୋରମାନଙ୍କୁ କବାଟ ବନ୍ଦ କରିବା। କିନ୍ତୁ କେମିତି ଯିବା? ଯଦି ଆମେ ସିଡ଼ି ପକେଇ ପାଚେରୀ ଡେଇଁ ଦୁଆର ପଟେ ଯାଇ କବାଟ ବନ୍ଦ କରିଦେବା, ତାହେଲେ ଚୋରମାନେ ଭିତରେ ରହିଯିବେ। ହଁ, ଏଇଟା ଠିକ ହବ। ଚାଲ ମୋ ସହ, ପ୍ରଥମେ ସିଡ଼ି ପକେଇବା, ତାପରେ ପାଚେରୀ ଡେଇଁ କବାଟ ବନ୍ଦ କରିବା। ତାପରେ ଟୁଆଁଟୁଇଁ ଚାଲାକିର ସହ ଯାଇ ବାହାର ପଟୁ କବାଟଟା ବନ୍ଦ କରିଦେଲେ ଆଉ ଗାଁ ଲୋକମାନଙ୍କୁ ଡାକିଲେ। ତାପରେ ଗାଁ ଲୋକମାନେ ଚୋରମାନଙ୍କୁ ଚାରିପଟେ ଘେରିଲେ। ସାଙ୍ଗମାନେ, ଏହିଭଳି ଭାବରେ ଟୁଆଁଟୁଇଁ ଚତୁରତାର ସହ ସେହି ଚୋରମାନଙ୍କୁ କାବୁ କଲେ। ଏହି ଗପରୁ ତମେମାନେ କ'ଣ ଶିଖିବାକୁ ପାଇଲ? ଯେତେ ବଡ଼ ବିପଦ ହେଇଥିଲେ ମଧ୍ୟ ଯଦି ଆମର ମନୋବଳ ଦୃଢ଼ ଅଛି, ତାହେଲେ ଆମେ ସବୁ ବିପଦକୁ ସମ୍ମୁଖୀନ କରିପାରିବା। ସାଙ୍ଗମାନେ, ଯଦି ମୋବାଇଲରେ ଭିଡ଼ିଓ ଦେଖି ପଇସା କମାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଆପ୍ଲିକେସନ୍ ଡାଉନଲୋଡ୍ କରିନିଅନ୍ତୁ। ଏଇ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ସେଠାକୁ ଯାଇ ଆପଣମାନେ ସିଧାସଳଖ ଭାବରେ ଡାଉନଲୋଡ୍ କରିନିଅନ୍ତୁ। ତ ଏଥିରେ ଆପଣମାନେ ଭିଡ଼ିଓ ଦେଖି ପଇସା କମାଇ ପାରିବେ ଆଉ ବହୁତ ସାରା ଗେମ୍ ଆପ୍ଲିକେସନ୍ ଡାଉନଲୋଡ୍ କରି ମଧ୍ୟ ଆପଣ ଅର୍ନ କରିପାରିବେ ଏବଂ ସାଙ୍ଗମାନଙ୍କ ସହିତ ରେଫର୍ କରି ମଧ୍ୟ ଏଠାରୁ ଅର୍ନ କରିପାରିବେ। ତ ଦେଖନ୍ତୁ, ମୁଁ ଏଥିରେ କେତେ ଅର୍ନ କରିସାରିଛି। ଦେଖନ୍ତୁ, ଏଥିରୁ ଜିତିଥିବା ପଇସା ଆପଣମାନେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଟ୍ରାନ୍ସଫର କରି ୱିଡ୍ର କରିପାରିବେ। ସାଙ୍ଗମାନେ, ଡେରି ନକରି ଭିଡ଼ିଓର ଡିସ୍କ୍ରିପ୍ସନରେ ଏହାର ଲିଙ୍କ୍ ଅଛି, ଯାଇ ଡାଉନଲୋଡ୍ କରିନିଅନ୍ତୁ ଆଉ ଭିଡ଼ିଓ ଦେଖି ଦେଖି ବହୁତ ସାରା ପଇସା କମାନ୍ତୁ।